ଚାଷୀ ଆତ୍ମହତ୍ୟା କରୁଛନ୍ତି। ଚାଷୀ ଯେଉଁ ବେନିଫିଟ୍ ପାଇବା କଥା ସେ ବେନିଫିଟ୍ ପାଇପାରୁନାହାନ୍ତି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ଚିରାଚରିତ ଢଙ୍ଗରେ ଉତ୍ତର ଦେଉଛନ୍ତି, ସିରିୟସ୍ ହେଉନାହାନ୍ତି ଏବଂ ସ୍ୱତନ୍ତ୍ର ଭାବେ ପୁଣି ଥରେ କୃଷି ବିଭାଗର କୃଷକମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରାଯିବା ପାଇଁ ଆମେ ଦାବି ରଖିଛୁ, କିନ୍ତୁ ଓଡ଼ିଶା ସରକାର ତାକୁ ଅଗ୍ରାହ୍ୟ କରି ଦେଇଥିବା କାରଣରୁ ପୁଣି ଥରେ ବାଧ୍ୟ ହୋଇ ଆମେ ସେ ପ୍ରସଙ୍ଗ ଉଠାଇଥିଲୁ।